ଜଣେ ସୁଜି ସୂତା ଧରିକରି କପଡ଼ା ସିଲଉଛନ୍ ଆର୍ ଅଲଗାମାନଙ୍କର ଭିତରେ କିଏ ମେସିନ୍ ଥି ସିଲଉଛନ୍ ତ କିଏ କଲର୍ ଦେଇକରି ଡିଜାଇନ୍ କରୁଛନ୍। ଏତ୍କି ମହିଳାମାନଙ୍କୁ କାମ ଶିଖେଇକରି ଆତ୍ମନିର୍ଭର କରିଛନ୍ ଜଣେ ଏକା। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ପଧାନପାଲି ଗାଁ ସୁଷମା ରାଣୀ ପ୍ରଧାନ 2001 ନୁ ସିଲେଇ କାମ ଶିଖିଥିଲେ। 2003 ଥି ବିହା ହେଇକରି ଶାଶୁଘର ଗଲାଉଥରୁ ସେନେ ବି ସିଲେଇ କାମ ବନ୍ଦ ନାଇଁ ରଖି ଗୋଟେ କାମଟେ ଜାଣିକରି କାହିଁ ଘରେ ବସି ରହିଥିମି ବୋଲିକରି କାମ କରବାର ସାଙ୍ଗେ ଆର୍ ପାଞ୍ଚ ଲୋକକେ ବି ଶିଖେଇଥିଲି। ପହିଲା ଦୋକାନ ଘରଟେ କରିକରି କିଛି ଲୋକକେ ଶିଖାଲେ, ସବୁଦିନେ ନିଜର କାମଧନ୍ଦା ସାରିକରି ସିଲେଇ କାମ କରବାର ସାଙ୍ଗେ ଏମ୍ବ୍ରଏଡୋରୀ କାମ ବି ଶିଖିଗଲି। ତ ମୁଇଁ ଯେତେବେଳେ 2001 ରୁ ମୁଇଁ ସିଲେଇ ଶିଖିଲି ଆଉ ତିନି ବରଷ ପରେ ତ ମ୍ୟାରେଜ୍ ହେଲା, ସେବେଳୁ ମୁଇଁ ନାଇଁ ତାମାନେ ଛାଡ଼ି ଗେ ସିଲେଇ କରୁଥିଲି ମଝି ମଝିରେ। ମୋତେ ଯେହେତୁ ମ୍ୟାରେଜ୍ ପରେ ତ ବହୁତ ଘରେ ରହିବାର ଲାଗି ପଡ଼୍ସି, ତଥାପି ମୁଇଁ ନାଇଁ ଛାଡ଼ି ଜିନିଷଟା। ତାର ଗଲା ଛୁଆମାନେ ଟିକେ ବଡ଼ ହେଲା ପରେ ମୁଇଁ ଧୀରେ ଧୀରେ ଏଇଟା ଷ୍ଟାର୍ଟ କରିମି କହିଲି, କାହିଁ ଯେ ମୁଇଁ ବସିକି ନାଇଁ ରହେ କହିଲି। ଜିନିଷଟେ ଜାଣିଛେ ମାନେ ଆଉ ଚାରି ଜଣଙ୍କୁ ଶିଖାମି ଆଉ ସେଥିରେ ମୁଇଁ ଆଗେ ବଢ଼ିମି କହିଲି। ତାର୍ ପରେ ଇଟା ମୁଇଁ ଦୋକାନଟେ ଦେମି ବୋଲି ଠିକ୍ କଲି। ଇନୁ ମୁଇଁ ଯେନ୍ଟା ଶିଖିଥିଲି ଶିଖାଲି ବି ସମସ୍ତଙ୍କୁ, ଟ୍ରେନିଂ ମୋର ପ୍ରାଇଭେଟ୍ରେ ମୁଇଁ ଶିଖାଛି, ଟ୍ରେନିଂ ଦେବି ଦେସି ସିଲେଇର, ଆଉ ନିଜେ ବୁଟିକ୍ ବି ଖୁଲ୍ଲି, ଅର୍ଡ଼ର ବି ନେସୁଁ। ତାର୍ ସାଙ୍ଗେ ମୁଇଁ ଏକ୍ଜାମ୍ ଦେଇକିନା ଆମର ଯେନ୍ ପ୍ରତ୍ୟେକ ଡିଷ୍ଟ୍ରିକ୍ଟମାନଙ୍କୁ ଅଛେ, ଆଉ ଆମର RCT ଅଛେ, RCTରେ ମୁଇଁ DST ହେଲି, ଓମେନ୍ସ ଟେଲର୍ରେ ପାଇଲି ମୁଇଁ। ଆଉ ସେନୁ ଷ୍ଟେଟ୍ ଲେଭେଲ୍ର ଏକ୍ଜାମ୍ ହେସି, ସେନୁ ମୁଇଁ ପାଇଲି। ସେନୁ ହେଲା ପରେ ମୁଇଁ RCTରେ ବି ଓମେନ୍ସ ଟେଲର୍ରେ DST ଅଛେ, ହେନ୍କେ ବି ମୁଇଁ ଟ୍ରେନିଂ ଦେଇ ଯାଏସି। ସୁଷମା ରାଜ୍ୟସ୍ତରୀୟ ସିଲେଇ ଟ୍ରେନିଂ ନେଲା ଉତରୁ RCT ନେଇ ଏହାଦେ ବରଗଡ଼ ଜିଲ୍ଲାର ତାଲିମ ସେଣ୍ଟର ଠାନେ ଟ୍ରେନିଂ ଦେଉଛନ୍। ଅତାବିରା ସାଙ୍ଗେ ପାଖରାଖର ମହିଳାମାନଙ୍କୁ ସିଲେଇ ଟ୍ରେନିଂ ଦେଇକରି ଏହାଦେ ବହୁତଟେ ମହିଳାଙ୍କୁ ରୋଜଗାରର ବାଟ ବି ଦେଖେଇଛନ୍। ଯେନ୍ମାନେ ଏଠାନୁ ଟ୍ରେନିଂ ନେସନ୍, 6 ମାସ ତକ୍ ତାହାଙ୍କୁ ସରକାରୀ ହିସାବେ ହସ୍ତତନ୍ତ ବିଭାଗ ଆଡ଼ୁ ଟ୍ରେନିଂ ଦିଆଯାଇଥିସି। ଟ୍ରେନିଂ ପାଇଲା ଉତରୁ ମହିଳାମାନେ ଏହାଦେ ଭିନ୍ ଭିନ୍ କାମ କରିକରି ଜାଗା ଜାଗାମାନଙ୍କୁ ଷ୍ଟଲ୍ ଲଗେଇକରି ବିକୁଛନ୍। ବର୍ତ୍ତମାନ ମୁଁ ବରଗଡ଼ର MCM ଅଛେ, ଆମର ହ୍ୟାଣ୍ଡିକ୍ରାଫ୍ଟ ଅଫିସରେ ଏମ୍ବ୍ରଏଡୋରୀରେ, ଆଉ ମୁଇଁ 6 ମାସିଆ କୋର୍ସର ଟ୍ରେନିଂ ଦେସି ଗଭର୍ଣ୍ଣମେଣ୍ଟ ଥ୍ରୁରୁ। ସେଥି କାଁ ହେସି ନା 15 ଲେଡ଼ିଜ୍ ଏମ୍ବ୍ରଏଡୋରୀ ଶିଖ୍ସନ୍, ସେମାନେ ଷ୍ଟାଇପେଣ୍ଡ ପାଇସନ୍ 6 ମାସ ତକ୍, ଆଉ ସେଥିରେ ବି ବହୁତ ତାର ମାନେ ଲେଡ଼ିଜ୍ମାନେ ଉନ୍ନତି କଲେନ, ନିଜେ ନିଜେ ବନେଇ ବନେଇ ଷ୍ଟଲ୍ ଲଗେଇକି ବାହାରେ ବିକି ବି ଗଲେନ। ଆଉ ଏଥିରେ ଧୀରେ ଧୀରେ ଏସବୁ ଦେଖି ଦେଖି ମୋତେ ଏତେ ଏନକରେଜ୍ ଲାଗିଲା ଯେ ମୋତେ ଆଉ ବସିକି ରହିବା ଲାଗି ନାଇଁ ମନ ଲାଗିଲା। ଏବେ ମୋତେ ଲାଗୁଛି ମୁଇଁ କିଛି ନୁହେଁ କରି ଆଉ ଆସୁଛି। ଯେନ୍ମାନେ କି ଘରୁ କେବେ ନାଇଁ ବାହାରୁ ଥାଇ ସେମାନେ ଏବେ ଘରୁ ବାହାରିକି ଆମେ ବାହାରକେ ଯିମୁ ବୋଲୁଛନ୍। ପ୍ଲସ୍ ଯେତେବେଳେ ମୁଇଁ ଘରୁ ପହିଲା ବାହାରିଲି ଏସବୁ କରି, ସେତ୍କି ବେଲେ ଆମର ଗାଁନୁ ବୋଧେ ମୁଇଁ ପହିଲା ଥିଲି କେହି ନାଇଁ ଘରୁ ବାହାରୁ ଥାଇ, କିନ୍ତୁ ମୁଇଁ ପହିଲା ସାହସ କଲି ଯେ ଜାଣ କହିବା କହୁ ମୁଇଁ ଆଗକେ ଯାଇସି। ମୋର ଗୋଟେ ପୁରା ଭରସା ଥିଲା ଯେ ମୋତେ ଦେଖିକି ଆଉ 4 ଜଣ ସିଓର ଆଗକେ ଆଇବି। ଆମେ ଏସବୁ ସାରିଲା ପରେ ଯେନ୍ କାମ ଟାଇମଟା ଆମ କାମ ସରିଗଲା ବୋଲି ଭାବିଦେସୁ ନୁହେଁ, ସରି ତାର ପରେ ଯେନ୍ ଟାଇମଟା ହେଟାକେ ଆମେ ୟୁଜ୍ କରବାର ଅଛେ। ହେଟାକେ ଯିଏ ୟୁଜ୍ କରିପାରିଲା ସେ ଆଗକେ ଯାଇପାରିଲା, ଆଉ ଦୁନିଆ କାଣା ଦେଖିପାରିଲା। ଆମେ ଚୁଆର ବ୍ୟାଙ୍କ ବାଗି ରହିବାର ନା ନ। ମହିଳାମାନେ ଧୀରେ ଧୀରେ କାମ ଶିଖିଗଲା ଉତରୁ ସୁଷମାଙ୍କୁ ଦେଖିକରି ଆର୍ ଘରେ ବି ବସି ନାଇଁ ରହିବାର, ଘରୁ ଭଟାକେ ବାହାରୁ ନାଇଥିବାର ମହିଳାମାନେ କାମ କରିକରି ରୋଜଗାର କରୁଛନ୍, ଯେନ୍ଟାକି ମୋତେ ବଡ଼ା ଖୁସ୍ ଲାଗୁଛେ ବୋଲିକରି ସୁଷମା ରାଣୀ କହେସନ୍। ମୋର ଆଡ଼ୁ ଯେତ୍କି ହେଇପାର୍ବା ସମସ୍ତଙ୍କୁ ଶିଖାବାର୍ ଲାଗି ଚେଷ୍ଟା କରୁଛେଁ ବୋଲିକରି ସୁଷମା କହୁଛନ୍। ମୋତେ ବହୁତ ଦୂର ଦୂର ଗାଁରୁ ଏମ୍ବ୍ରଏଡୋରୀ ଶିଖେଇ ଆସୁନ୍ ମ୍ୟାଡ଼ମ୍, ଆମର ଇନୁ 6 ମାସ ଶିଖୁନ୍, କିନ୍ତୁ ମୁଇଁ ପହିଲା ମୋର ନିଜର ଗାଁନୁ ମୁଇଁ ଷ୍ଟାର୍ଟ କଲି, ଆଉ ମୋତେ ବହୁତ ଖୁସି ଲାଗ୍ସି। ମୋର ଇ ପରିଚୟ ଲାଗି ସମସ୍ତେ ମୋତେ ଜାଣିଲେ ନ ସବୁଆଡ଼େ, ମୋତେ ବହୁତ ଖୁସି ହେଲା। ଏଥିରେ ମୋର ପେଟ ପୁରି ଯାଇସି ଯେ ନାଇଁ ମୁଇଁ ଯେନ୍ଟା ଦିନେ ଭାବିଥିଲି ହେଟା ମୁଇଁ କରି ଦେଖାଲି ବୋଲି, ଆଉ ମୋତେ ଏଥିରେ ବହୁତ ଖୁସି ଲାଗ୍ସି। ମାନଲି ମୁଇଁ ଏତେ ତାମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ନାଇଁ ନ କି ବହୁତ ଦରମା ପାଉଛେ, କିନ୍ତୁ ମୋତେ ଦେଖିକିନା ଯେନ୍ ଲେଡ଼ିଜ୍ ଗୁଡ଼ାକ ଘରୁ ବାହାରିକିନା କିଛି କର୍ମ ବୋଲୁଛନ୍, ହେଟା ଦେଖିଦେଲେ ମୋତେ ବହୁତ ଖୁସି ଲାଗ୍ସି ଯେ ମୁଇଁ ଯେନ୍ଟା ଭାବିଥିଲି ଆଜି ପୁରା ହେଇପାରିଲା ବୋଲି ଲାଗ୍ସି। ମୁଇଁ ଇ ମ୍ୟାଡ଼ାମ୍ ସୁଷମା ରାଣୀ ପ୍ରଧାନ ଆସିକିରି ଟେଲର୍ ଶିଖିଲି, ଯେତ୍କିଲେ ମୁଇଁ ପହିଲାରୁ ଶିଖିଲି, ମୁଇଁ ତ ନାଇଁ ଜାଣିଥାଏ ବି ଆମେ ଘରୁ ବି ନାଇଁ ବାହାରୁଥାଏ, ବୋଲେ ଆସିଲି ତାଙ୍କରନୁ ତାପରେ ଶିଖିଲି, ତାପରେ ଏମ୍ବ୍ରଏଡ଼ୋରୀ ଶିଖିଲି, ତାପରେ ଘରୁ ବାହାରିବାଟା ବି ତାଙ୍କର ଲାଗି ବୋଲି ଘରୁ ବାହାରି ପାରିଲୁ। ଫେର୍ ବ୍ଲାଉଜ୍ ସାୟା ଡ୍ରେସ୍ ସବୁ ଶିଖିପାରିଲୁ, ଆଉ ଏହା ଦୋକାନରୁ ବି ତାଙ୍କର ସାଙ୍ଗେ ବି ତାହାକୁ ସାହାଯ୍ୟ କରୁଛୁଁ। ମ୍ୟାଡ଼ାମ୍ ନୁ ମୁଇଁ ସିଲେଇ ଶିଖିଛେଁ, ଆର୍ ସେ ଆମକୁ ଏମ୍ବ୍ରଏଡ଼ୋରୀ ବି ଶିଖେଇଛନ୍, ସିଲେଇ ବି ଶିଖିଛନ୍, ତାଙ୍କର ଲାଗି ବୋଲି ଆମେ ସବୁ ଶିଖିପାରିଛୁଁ। ବ୍ଲାଉଜ୍ ବି ସିଲଉଛୁଁ, ଆଦର୍ଶ ବୋଲି ଭାବ୍ସୁଁ, ତାଙ୍କର ଲାଗି ବୋଲି ଆମେ ସବୁ ଶିଖିପାରିଛୁଁ। ଏମ୍ବ୍ରଏଡ଼ୋରୀ କାମ ସିଲେଇ ଏସବୁ ଦେଇଛେ ମହିଳାମାନଙ୍କୁ ରୋଜଗାର, ଆର୍ ସେମାନଙ୍କୁ ଏସବୁ ଶିଖେଇଛନ୍ ସୁଷମା। ବରଗଡ଼ରୁ ଦେଖୁଥିଲେ ଯୋଗିତା ସାହୁଙ୍କ ରିପୋର୍ଟ।